ଦି ସଂଘାତ फाइनल मैच रे हमर फीस्ट हबो मोदी शब्द कहले चलिबो नहीं दी शब्द खाली जितबे तो इंडिया जितबो रेडी तो रेडी सेही खुशी रे बोझे प्रोग्राम टा करछि सेही खुशी रे सेही आइडिया कालिवा कालिवा नियत करी पाउसणी पकेबी गेडी ଚାଲିଛି ନା ବଡ଼ ବଡ଼ଟା ଜଣେ କହୁଛି ମୋର ନବୁନି ଏମାନେ କିଏ କହିଲା ସେ ତାଙ୍କୁ କୁହା ହବ থই দোনি কি সকাল পাইলা না এটা প্রস্তুত শৈলেନ୍ଦ୍র এপড় পকারে লাইট পোক বেশি আইবে ছাড়ি পকা এটি খালি ঝাপসা লাইট রহি যাও পোক আসিও না নহলে चिकन कितने किलो आप 5 किलो हो ओके रेडी तो ମନ ବିଜ୍ଞାନ ଦଉଛୁ ମନ ବିଜ୍ଞାନ ଦଉଛୁ ଦିନ ଦିନ এটা আমার ধনিয়া পত্র পুদিনা পত্র রসুন চিকেন দহি পাপড় বোধ হব এইটা আমার স্পেশাল পোটল ভজা কাকুটা কাকুটা চাউল এটা চাউল সিঝা হব আর সব মশলা মশলা এটা পিঁয়াজ রাঁধিবে এটা আমার তো বিরিয়ানিটা হব যেহেতু সেটা ঘিওটা আনা হয়েছে স্পেশাল না ইয়ে নଥିଲେ তো কিছু হবনি আর ইয়ে হচ্ছে না আমার স্পেশাল গেস্ট মিস্টার আলোক সিং অদা রসুন পেস্ট তাঙ্ক ঘরକୁ পঠাই দিও কাহরু নন্ডুরକୁ করবি ঘরে ছড়া হয়নি অদা রসুন ছড়ানো ইয়ে আমার হন্ডা ইয়ে চুলি ଆଉ ଇଏ ହଉଛି ଆମର ସବୁ ସାମଗ୍ରୀ ଆଉ ଏରା ତ ସବୁ ଦରକାରୀ ଜିନିଷ କିଏ ଯେ ଝାଳ ବାଲ୍ଟି ମୋ ଗୋଟେ ଧରିକି ହେଇଛି ଏଠି ଦେଖରେ ପାଣି ଆସିଗଲା ଚାଉଳଟା ବସା ହବ ସାଙ୍ଗେ ସାଙ୍ଗେ ଏ ଜଲ୍ଦି ରସୁଣ ଛଡ ପାଣି ହେଇଠି ପାଣି ଏ ପାଣି ଆଣା ହେଲା ହଣ୍ଡା ପିଛୁଳା ହବ ଆଉ ଲାଇଟ୍ ପଡିଛି ନା ଭଲିଟା ଖେଳା ହବ ବଲ୍ ଆଣି ଯାଇଛନ୍ତି ହଣ୍ଡା ପିଛୁଳା ଚାଲିଛି ରସୁଣ ଛଡ଼ା ଚାଲିଲା ସାଙ୍ଗେ ସାଙ୍ଗେ ଆମର ଫଟାଫଟ ଆରମ୍ଭ ହବ ଯେହେତୁ ଆଜି ଫାଇନାଲ ମ୍ୟାଚ୍ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ କଣ କାହ୍ନା ବୁଲିଲେ ହବ କି ବସ କାହିଁ ବୋ ଠିଆ ହେଇଲୁ ଯାଉନୁ ଛଡେଇବୁ ଚୋକରା ହଉ ଯା ଏ ଆଜି ସବୁ ଦେହ କର ଆଜି ଭଲରେ ହବ ବିରିୟାନୀ ଟା ଇଣ୍ଡିଆ ତ ଜିତିଗଲାଣି 240 ରନ୍ ହେଇଛି କଣ ହବ ଦେଖାଯାଉ ପାଣି ଏଠି ଆସିଗଲା କଣ ହେଇଛି ଭାଇ ଡେଇଲେ କଣ ଭାଇ କଣ ଭିଡିଓ କଲେଣି ଫେର ବ୍ଲଗ ଏଇଠି ଆଇଲେ ଆମର ଜିମରା ଯାଉନ ରସୁଣ ଛଡେଇକି ଆଇଲେ ବୋଲି କହୁଛନ୍ତି ଆମର ପେଜ ଛୋଟରା ତମେ କଣ ଆମେ ଜାଣିନ ବ୍ଲଗ ଚ୍ୟାନେଲ ଚାଲିଛି ଟିକେ ସବସ୍କ୍ରାଇବ କରିବା ଆନାରେ କମେଣ୍ଟ ଦେବେ ଆନାରେ ଠିକ ଅଛି ଦବା ଯାହା କରିବ ତାହା ଦିଆ ହବ ଖାଲି ପାଣି ଧୋଇବି ଆଉ କିଛି କରିବିନି ପାଣି ଧୋଇ ବୋଲି କହୁଛନ୍ତି ଲୁଣ ନିଆଁ ଲାଗିଗଲା ନିଆଁ ଲାଗିଛି ଆମର ନିଆଁ ଲଗା ଆରମ୍ଭ ହେଇଛି ହଉଛି ଜିଅନ୍ତା ପାଣି ତମ ଗୋଷ୍ଠୀରେ ତମ ଅଜାରେ ତମ ଅଜା ସୁର ସୁର ଜ୍ୱର ଲଗେଇଲେ ସାଙ୍ଗେ ସାଙ୍ଗେ ଲାଗିବ ସତ କଥା ଭାଇ ଆମର ସୁଇଟି ସୁପର ଧରିକି ଆଇଛନ୍ତି ନିଆଁ ଲଗେଇବାକୁ ଏଇଟା ଓଦାଟା ନାଇଁ ଥାଉ ସୁର ସୁରଟା ଲଗେଇବା ଚୁଲି ଲଗା ଆରମ୍ଭ ହବ ଟିକେ କାଠେଇକି ରହୁନ ଧୂପ ପକେଇଦେଲା ମାନେ ଏ ଖସଖସ ହେଇକି ଲାଗିଯିବ ଲାଗିଗଲା ମାନେ କଣ ହେଲା
ଦିଟା ବଲ କାର କି ଭଲ ଖେଳୁଛନ୍ତି ରେ ସେମାନଙ୍କୁ କାଇଁ ଆଞ୍ଚରେ ସେ ଏବେ ଇଣ୍ଡିଆ ଯାହା ଲାଗିଲାଣି ଦିଟା ବଲ ଖାଇକି ଏବେ କ୍ୟାଚ୍ ଆଉଟ୍ ଛାଡ଼ିକି ହାରିଯିବ ଦେଖିବା କ'ଣ ହଉଛି। ବସିଥିଲେ ଲୋକ ଠିକ ବଲେ ଦିଟା ବଲେ ଦିଟା ଚାରି ଖାଇଲାଣି କି ସାମି ବୁମରା କ୍ୟାଚ୍ ଆଉଟ୍ ଛାଡ଼ିଦେଲେ ସେ ଆଉ କଣ ମୁଁ ଥିଲେ ହେଲେ ଭଲ ଖେଳିଥାନ୍ତି ଏଇଠି ଆଉ ଗୋଟେ ଗୁର୍ଦା ସେ ଆଉ ଗୋଟେ ଲିଡି ଆଣୁଛି କିଏ ଆଉ ଗୋଟେ ଲିଟା ଆସୁଛି ଭଲି ଖେଳ ଆରମ୍ଭ ହବ ଆଉ ବଲ୍ ଆଇଲ କି ବଲ୍ ଆଇଲାନି ଇଏ ହଉଛନ୍ତି ଆମର କ୍ୟାମେରାମ୍ୟାନ୍ ଯିଏକି ଜି ମରା ମୁଁ ଜାଣିଥିବି ମତେ ଆଉ କ'ଣ କ୍ୟାମେରା ଆଇଲା ବୋଲି କାଟା ଆରମ୍ଭ କଲେ ବୁମ୍ ବୁମ୍ ହଁ ଏ ଯୋଉ ମ୍ୟାଚ୍ ଚାଲିଛି ସେ ବିଷୟରେ କିଛି କି ଶବ୍ଦ ସିଆର ମ୍ୟାଚ୍ କୋଉଥିପାଇଁ ହଉଛି ଇଣ୍ଡିଆ ମ୍ୟାଚ୍ ଯେ ଭାରତ ये हमर डीजे वाला एडी हम लाइन में लागछिन के बे लागियो किंदी लाइट सही जरे जुगाड़ चलछि एटा बुले जो आउटे बुले जे पुरा आउटे से पुडू बुले जो इधर फोकस कर गोटो भी नहीं गला मिछुड़ा जेतु हमर इंडिया जीतिया जाउची ए गोटो विकेट रे ଭଲ ଉଇକେଟ ପଡଲା ଖେଳ ସିନା କହିହବନି का विकेट गला बढ़े जे दीड चार तो गला हरिया ଚାର ମାରିଲେ सेटा कैच आउट है एबे एबे पड़िया मझी की जल्दी जल्दी आछंती हमर जिको भाई फोकस करे जाऊ इंडिया विकेट ପିଲାଙ୍କର ଜୋସ୍ ଦେଖିପାରୁଥିବେ ମାନେ ୱିକେଟ୍ ପାଇଁ ଗୋଟେ ମାଡ଼ ହେଇଗଲେଣି ଆମର ଯୋଉ ହଷ୍ଟେଲ ଲାଗିଥିଲା ବର୍ତ୍ତମାନ ଗୋଟେ ୱିକେଟ ଗଲା ହଁ ଗଲା 3000 ଟଙ୍କାର ବାଣ ଥୁଆଇଛି ଚାଲ ହବ କିଛି ନାହିଁ ଏଠିକି ଯାଇକି ତମେ ଖେଳ ଯୋଉ ଗୋଟେ ବାଣରେ କରିକି ଆସ ଓକେ ଆମର ଖେଳ ଚାଲିଛି ଆମ ଗାଁ ଭିତରେ ଦେଖିପାରୁଥିବେ ବହୁତ ଦର୍ଶକ ଆମର ଉପଭୋଗ କରୁଛନ୍ତି ଗୋଟେ ୱିକେଟ୍ ଯେହେତୁ ଯାଇଛି और यहाँ भरपाई दोनों हाथ से अच्छी हाइट पे कैच आया बाई छोर आया पर वहाँ गलती कर कोहली ने बढ़िया स्लिप फील्डर है ये वैसे और दोबारा रूम मिला स्टंप के बाहर और ये बिल्कुल हल्के हाथों से नहीं खेलते एक्साइटमेंट बहुत है गेंदबाजों में चाहे वो बुमराह हो शमी हो लेकिन स्कोर बोर्ड पे भी नजर रखिएगा 27 हो चुके इस चौके के साथ जो मिचेल मार्श ने मारा एक वाइड के साथ चौका आया जिसमें 5 रन इस गेंद पे ଏବେ ଭାତଟା ହେଇଯାଇଛି ଅନ୍ନଟା ହେଇଯାଇଛି ସେ ବିରିୟାନୀ ପାଇଁ ଅନ୍ନଟା ହେଇଯାଇଛି ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବେ ବେଲ୍ ଲାଇକ୍ କରିଦେବେ ଆମ ପିଲା ତରକାରୀଟା ବସିବ ଚିକେନ କଷା କଷି ଚାଲିଛି
ହ୍ୱାଇଟ୍ ରେ ତ ସେମାନେ କରିଦେବେ। କଷା ଚାଲିଛି ଚିକେନ କଷା ମୁଁ ବନେଇଛି ଗୁଡୁ ଘାଣ୍ଟୁଛି ମୁଁ ବନେଇଛି ପିଲା ଭଲି ଖେଳୁଛନ୍ତି। ରନ୍ କେତେ ହେଲାଣି? 144 ହେଲାଣି। ଆଉ ହବନି। ଏଇଠି ମୁଁ ବି ଭଲ ଦେଖ ଆମର ଭିଡିଓ କର ଆମେ ଖେଳୁଛୁ। ଆରେ ଇଏ ମୋହକ ତମେ ମିଳି ଆଗର କଥା ଛାଡିବନି ତା ଭିଡିଓ କିଏ ଦେଖନି ସବୁ ଏବେ ରେଡି। ଏ ବଳେ ଯାଅ ରେ ଚିକେନ କଷା ହେଇକି ପକା। ସବୁ ଆଇଲେ ଦେଖନ୍ତୁ ବିରିୟାନୀ ତୁ ରିପୋର୍ଟର ହନା ଭାରି ମନଟା କଷ୍ଟ ଲାଗୁଛି ଆଜି। ଇଣ୍ଡିଆ ହାରିବ ଅଷ୍ଟ୍ରେଲିଆ ଖାଇବିନି ଟୋଟାଲ ଖାଇବିନି ମୁଁ 80 ଟଙ୍କା ଭାଗ କାଟି ଦେଇଥାଅ। ଇଣ୍ଡିଆ ଯଦି 50 ନା 80 ହେଇଥାନ୍ତା ବଳିଆ ବେଲା କଣ କରିବା ମନ ଦୁଃଖ ଯାହା କରିବା ଆଉ ଉପର ବାଲା କିଛି କରିପାରିବେନି। ସିଏ ଆଉ ନାଇଁ ଧନ୍ୟବାଦ। କେମିତି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍ ସବସ୍କ୍ରାଇବ सुबह अलविदा कह चला